କରୁଥିବା ବନ୍ଧୁଗଣ ସମସ୍ତଙ୍କୁ ଏହି ଦୁଃଖ ଅବସରରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଇ ପାରୁନି। ଏ ଅବସରରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ 2002 ମସିହା ଯେତେବେଳେ ମୁଁ ଦକ୍ଷିଣପୁର ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ବ୍ଲକକୁ ଆସିଥିଲି, ସେତେବେଳେ ସମୟ ଠାରୁ କାମାଖ୍ୟ ପ୍ରସାଦ ପାତ୍ର ବା ବାପି ସହିତ ମୋର ଦେଖା ହେଇଥିଲା। କୁକୁଡ଼ାଖଣ୍ଡି ବ୍ଲକରେ ସବୁବେଳେ ଦୁଃଖ ସୁଖର ଆଦାନ ପ୍ରଦାନ କରୁ, କଥାବାର୍ତ୍ତା ହେଉ, ଉନ୍ନତିମୂଳକ କାମରେ ଆଲୋଚନା କରାଯାଉଛି। ସବୁବେଳେ କରି ଆଲୋଚନା କରି କେଉଁ କାମ କେଉଁ ପ୍ରକାର ହେବ ତାକୁ ନେଇ ସବୁବେଳେ ବ୍ୟଗ୍ର ବ୍ୟସ୍ତତା ଭିତରେ ରାଜନୀତି କରୁଥାଉ। 2007 ମସିହାରୁ 2012 ମସିହା ପର୍ଯ୍ୟନ୍ତ ସେ ସରପଞ୍ଚ ରହିଲେ।